ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜବ୍ ଓରିଏଣ୍ଟେଡ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବନ୍ଧୁମାନେ, ସବୁଥର ଭଳି ଏଇଥର ମଧ୍ୟ ଆମେ କିଛି ଅପଡ଼େଟ୍ ନେଇ ଆସିଛୁ, ଯାହାକି ଆମର ଅପଡ଼େଟ୍ଟି ହେଉଛି ଆମର ଏନ୍ ଡି ଏ ତରଫରୁ। ଠିକ୍ ଅଛି, ଏନ୍ ଡି ଏ ତରଫରୁ ଆମର ବାହାରିଛି, ମାନେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତରଫରୁ ଗୋଟେ ମାନେ ରିକ୍ରୁଟମେଣ୍ଟ ବାହାରିଛି। ବହୁତ ଭଲ ଭ୍ୟାକେନ୍ସି। ଆର ଆପ୍ଲାଇ ହେବ ଆମର 27ରୁ ଷ୍ଟାର୍ଟ ହେବ। ଆର ଫୁଲ୍ ଡେଟ୍, ମାନେ ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନୋଟିସ୍ ଆସିଛି, ହେଲା। ଆର ଫୁଲ୍ ନୋଟିଫିକେସନ୍ଟା କେବେ ଆସିବ ନା 27 ତାରିଖରେ ଆସିବ। 27 ତାରିଖରେ ଆସିବ, ପ୍ଲସ୍ ଷ୍ଟାର୍ଟ ହେଉଛି ହେଲେ 27 ତାରିଖରେ। ଠିକ୍ ଅଛି, ଆପ୍ଲିକେସନ୍ ଷ୍ଟାର୍ଟ ହେଲେ 27 ହେଲେ କ'ଣ ଆସିଛି ଦେଖିବା। ଆମର ଆଗକୁ ଦେଖିବା କ'ଣ ଦେଇଛି ତାର ନୋଟିଫିକେସନ୍ ବିଷୟରେ। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଏକ ଭିଡ଼ିଓ ବନେଇଦେବି। ଠିକ୍ ଅଛି, ତାହେଲେ ଦେଖିବା କେତୋଟି ବାହାରିଛି। ଦେଖନ୍ତୁ, ବୟସ ଆର କେତୋଟି ରହୁଛି ନା 18ରୁ 27 ବର୍ଷ ରହୁଛି, 18ରୁ 27। ଆଉ କଡ଼ରେ କିନ୍ତୁ 18ରୁ 25 ଦେଇଛି, ହେଲା। ଦେଖିବା କଡ଼ରେ କେତେ ଅଛି। Lower division clerk first post ଅଛି। ଲୋୟର ଡିଭିଜନ୍ କ୍ଲର୍କ ପୋଷ୍ଟ କେତେଟା ଅଛି ଆମର? ଦେଖନ୍ତୁ, ଟୋଟାଲି ଜେନେରାଲ୍ ପାଇଁ ଛଅଟା, ଏସ୍ ସି ପାଇଁ ଦୁଇଟା, ଏସ୍ ଟି ପାଇଁ ଗୋଟେ, ଓ ବି ସି ପାଇଁ ପାଞ୍ଚଟା, ଇ ଡବ୍ଲ୍ୟୁ ଏସ୍ ପାଇଁ ଦୁଇଟା। ଟୋଟାଲ୍ କେତେ? 16ଟା ଅଛି। ଠିକ୍ ଅଛି, ଆଉ ଆମର ରହିଲା ଆମର ପି ଡବ୍ଲ୍ୟୁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଏତେ ଅଛି, ଦୁଇଟା ଅଛି। 18 27 ଆର କ'ଣ ଯେ ଆର ପେ ସ୍କେଲ୍ ହେଉଛି 19,900ରୁ 63,200। ବହୁତ ବଢ଼ିଆ ସାଲାରୀ ମଧ୍ୟ ରହିଛି। ଆଉ ଗୋଟେ ରହିଲା, ଆଉ ଥରେ କ'ଣ ଅଛି ସେକେଣ୍ଡରେ ନା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର 18ରୁ 27। ଆର ପେ ସ୍କେଲ୍ଟା ବହୁତ ବଢ଼ିଆ ଅଛି, 25,500। ଯେଉଁମାନେ ଷ୍ଟେନୋଗ୍ରାଫ କରିଥିବେ, ସେମାନଙ୍କ ପାଇଁ 81,100 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ଆର ଗୋଟେ ପୋଷ୍ଟ ଅଛି, ଓନ୍ଲି ଜେନେରାଲ୍ ପାଇଁ ଅଛି। ଡ୍ରଗ୍ ମ୍ୟାନ୍, ଡ୍ରଗ୍ ମ୍ୟାନ୍ରେ ଦେଖନ୍ତୁ, ବହୁତ ବଢ଼ିଆ। ଡ୍ରଗ୍ ମ୍ୟାନ୍ରେ ବି ମଧ୍ୟ 18ରୁ 27 ବର୍ଷ ବୟସ ମାଗିଛି। ଲେଭେଲ୍ ଫୋର୍ ସାଲାରୀ ମିଳିବ 25,500ରୁ 81,100। ଟୋଟାଲ୍ ଦୁଇଟା ପୋଷ୍ଟ ଅଛି, ଯାହାକି ଆମର ଜେନେରାଲ୍ ପିଲାଙ୍କ ପାଇଁ ଅଛି। ଠିକ୍ ଅଛି, ତାପରେ ରହିଲା ଆମର ସିନେମା ପ୍ରୋଜେକ୍ସନିଷ୍ଟ, ହେଲା। ସିନେମା ପ୍ରୋଜେକ୍ସନିଷ୍ଟ କ'ଣ ଅଛି ନା 18ରୁ 25, ଲେଭେଲ୍ ଟୁ, 19,900ରୁ 63,200। ଗୋଟେ ପୋଷ୍ଟ ଜେନେରାଲ୍ ପାଇଁ ଅଛି। କୁକ୍ରେ ଦେଖନ୍ତୁ, କୁକ୍ରେ ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, 10ଟା ଅଛି। କୁକ୍ରେ 18ରୁ 25, ଦେଖନ୍ତୁ, 19,900 63,200। ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ଯେଉଁମାନେ ବି, ଯେଉଁମାନେ କ'ଣ, ସମସ୍ତ ପାଇଁ ହେବ। ଠିକ୍ ଅଛି, ଆର ଆପ୍ଲାଏ ଆସିଲେ ମୁଁ କହିଦେବି କେମିତି କ'ଣ ଆପ୍ଲାଏ କରାଯାଉଛି। ଠିକ୍ ଅଛି, ଆଉ କ'ଣ ଅଛି? 27 ତାରିଖରେ ଷ୍ଟାର୍ଟ ହେବ। ଫୁଲ୍ ନୋଟିଫିକେସନ୍ଟା ଆସିଲେ ମୁଁ ଆପଣଙ୍କୁ ଏକ ଡିଟେଲ୍ସ ଭିଡ଼ିଓ ବନେଇକି ଆପଣଙ୍କୁ କହିଦେବି। ଦେଖନ୍ତୁ, କୁକ୍ ପାଇଁ 10ଟା ଜେନେରାଲ୍ ପାଇଁ ଅଛି, ଆଉ ଗୋଟେ ଓ ବି ସି ପାଇଁ ଅଛି, ଦୁଇଟା ଇ ଡବ୍ଲ୍ୟୁ ପାଇଁ ଅଛି। ଟୋଟାଲ୍ 14 ଅଛି। ବହୁତ ବଢ଼ିଆ ଭ୍ୟାକେନ୍ସି ବାହାରିଛି ଏନ୍ ଡି ଏରେ। ଏଭଳି ଭ୍ୟାକେନ୍ସି ଦେଖିବାକୁ ଆପଣଙ୍କୁ, ଆପଣ ଦେଖିଥିବେ କିମ୍ବା ନ ଦେଖିଥିବେ। ଠିକ୍ ଅଛି, ଛଅ ନମ୍ବର କ'ଣ ଅଛି ଦେଖନ୍ତୁ, କମ୍ପୋଜିଟର କମ୍ ପ୍ରିଣ୍ଟର। ଠିକ୍ ଅଛି, ଆର ମଧ୍ୟ ଲେଭେଲ୍ ଟୁ ସାଲାରୀ ରହୁଛି। ଆଉ ଆମର କ'ଣ ରହିଛି? ସିଭିଲିଆନ୍ ମୋଟର ଡ୍ରାଇଭର ଅଛି, ଆର ଲେଭେଲ୍ ଟୁ ସାଲାରୀ ରହୁଛି। କାର୍ପେଣ୍ଟର ବି ଅଛି, ଲେଭେଲ୍ ଟୁ ସାଲାରୀ ରହିବ ସେଇ 19,900 63 200। ମୁଁ ଆର ପି ଡି ଏଫ୍ଟା ଅପଲୋଡ଼ କରିଦେବି, ଆପଣମାନେ ଚେକ୍ କରିଦେବେ। ଆଉ ଆର ହେଲା ପୁରା ନୋଟିଫିକେସନ୍, ଯେତେବେଳେ ନୋଟିଫିକେସନ୍ ପୁରା ଆସିବ, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ପୁରା ଡିଟେଲ୍ସ ଭିଡ଼ିଓ ବନେଇ ଆପଣଙ୍କୁ ସେଣ୍ଡ କରିଦେବି। ଠିକ୍ ଅଛି, ଜମା ବ୍ୟସ୍ତ ବି ହୁଅନି। ଆଉ ଫାୟାରମ୍ୟାନ୍ରେ ଦେଖନ୍ତୁ, ଫାୟାରମ୍ୟାନ୍ରେ ଦୁଇଟି ଅଛି, ସେଇ ଲେଭେଲ୍ ଟୁ। ଆଉ ଟି ଏ ବେକର ଆଣ୍ଡ କନଫେକ୍ସନର୍, ଦେଖନ୍ତୁ, ଏଇଟାର ଗୋଟେ ଅଛି, ଆର ଗୋଟେ ପୋଷ୍ଟ ଅଛି। ଆଉ ଗୋଟେ ଟି ଏ ସାଇକେଲ ରିପେୟାର, ଯେଉଁମାନେ ସାଇକେଲ ରିପେୟାର ମାଷ୍ଟର ଅଛନ୍ତି, ସେମାନଙ୍କ ପାଇଁ ହେଲେ ଦୁଇଟି ପୋଷ୍ଟ ବାହାରିଛି। ବହୁତ ବଢ଼ିଆ ସାଲାରୀ ରହୁଛି। ଲେଭେଲ୍ ଟୁର, ଆମର ଲେଭେଲ୍ ୱାନ୍ର ସାଲାରୀ ରହୁଛି 18,000ରୁ ଆମର 56,900। ବହୁତ ବଢ଼ିଆ ରହୁଛି। ଟି ଏ printing machine operator, printing machine operator ଭଲ ରହୁଛି ଲେଭେଲ୍ ୱାନ୍ ଯାଇକି। ଟି ଏ ବୋଟ୍ ରିପେୟାର, ବୋଟ୍ ଯିଏ ବୋଟ୍ ରିପେୟାରିଂ କରିପାରୁଥିବ, ହେଲା, ତା ପାଇଁ ମଧ୍ୟ ଅଛି। ମଲ୍ଟି ଷ୍ଟାଫ୍ ଅଫିସ୍ ଟ୍ରେନିଂ, ହେଲା, ଏମ୍ ଟି ଏସ୍ ବାଲା ପାଇଁ ହେଲେ ଅଛି। ଠିକ୍ ଅଛି, ଚାଲନ୍ତୁ କ'ଣ ଦେଇଛି ଦେଖିବା ଆଗକୁ। ଟୋଟାଲ୍ ଆପଣଙ୍କର ପୋଷ୍ଟ କେତେ ଅଛି? 198ଟା। ଠିକ୍ ଅଛି, 198 ପୋଷ୍ଟଟା ଟୋଟାଲି ଅଛି। ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି। ଆରାମସେ ପକାନ୍ତୁ, ନିଶ୍ଚିତ ଆପଣଙ୍କୁ ଏଇ ଜବ୍ ମିଳିପାରେ। ଠିକ୍ ଅଛି। ଠିକ୍ ଅଛି, ଚେଷ୍ଟା କଲେ ସବୁ ମିଳିବ। ଆଉ କ'ଣ ଦେଇଛି? ଆର କ'ଣ ଅଛି? ଫିମେଲ୍। ଆଉ କ'ଣ ଅଛି ଦେଖିବା ଆମେ, କ'ଣ ଦେଇଛି। ଏଜ୍ ରିଲାକ୍ସେସନ୍ ଦେଇଛି। ଦେଖ, ଏଜ୍ ରିଲାକ୍ସେସନ୍ଟା କେତେ ଦେଇଛି ନା ଏସ୍ ଟି, ଏସ୍ ସି 5 ବର୍ଷ, ଓ ବି ସି 3 ବର୍ଷ। ଠିକ୍ ଅଛି, ଆରାମସେ ଦେଇଛି। ଆଉ ଏଇ ତ ଅଛି ଆମ ପି ଡବ୍ଲ୍ୟୁ ପିଲାଙ୍କ ପାଇଁ ତ ରହୁଛି ସବୁ ପ୍ରକାର, ମାନେ ସବୁ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି, ଆଉ କ'ଣ ରହିଛି? 21, ହଁ, ଏଇଟା କ'ଣ ଏବେ ବାହାରିଛି? ଏଇଟା ଏବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନ୍ୟୁଜ୍ ବାହାରିଛି, ହେଲା। ହେଲେ ଯେବେ ଆପ୍ଲାଏ ହେବ, 27ରେ ଷ୍ଟାର୍ଟ ହେବ। 27ରେ ତା'ର 21 ଦିନ ଭିତରେ। ଠିକ୍ ଅଛି, 27 ବୋଲେ 16, 16 ମାନେ କ'ଣ ଯେ ଫେବୃଆରୀ, ଯେମିତି ହେଲେ ବି ଫେବୃଆରୀ 16, 17 ପାଖାପାଖି ଯାଏଁ ରହିବ। ଠିକ୍ ଅଛି, ମୁଁ ଡିଟେଲ୍ସରେ କହିଦେବି। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ। ଆଉ କ'ଣ ଅଛି ଦେଖିବା। ଆଉ ଏପରି କିଛି ନାହିଁ। ଏ ଥିଲା ଗୋଟେ ନୋଟିସ୍। ବହୁତ ବଢ଼ିଆ ଭେକେନ୍ସି ବାହାରିଛି ଆଉ ମୁଁ ଆପଣଙ୍କୁ ଆଡ଼ଭାନ୍ସ ଜଣାଇଦେଲି। ଯେଉଁମାନେ ବି ଏନ୍ଡିଏରେ ପକାଇବାକୁ ଚାହୁଁଛନ୍ତି ପୋଷ୍ଟ, ଫର୍ମ ଫିଲ୍ଅପ୍ କରିବେ ନିଶ୍ଚିତ ଭାବେ। ଆଉ ରହିଲା ଆର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆପଣଙ୍କ ଡିଟେଲ୍ସ, ସିଲାବସ୍ କ'ଣ ରହିବ, କେମିତି କ'ଣ କରିବେ, ଆର ପଢ଼ାପଢ଼ି ବି ସେ କ'ଣ ରହିଛି, ଆର ସେମାନେ କ'ଣ ଯେ ଫିଜିକାଲ୍ କ'ଣ ଅଛି ନା ନାହିଁ, ସେ ବିଷୟରେ ବି ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଏଇ ପିଡିଏଫ୍ଟା ବି ଅପଲୋଡ଼ ମୁଁ କରିଦେବି ଆମର ଡିସ୍କ୍ରିପସନ୍ରେ, ଆପଣମାନେ ଚେକ୍ କରିଦେବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାର କି ଦେଖନ୍ତୁ ବହୁତ ମାନେ କ'ଣ ଯେ ଏଜ୍ ଦେଇଛି 18ରୁ 27। ଯାହାର ଲାଷ୍ଟ ଏଜ୍, ଯାହାର ରିଲାକ୍ସେସନ୍ ମଧ୍ୟ ଅଛି, 27 ମାନେ 30 ବର୍ଷ ଯାଏଁ ପକାଇ ପାରିବେ ଆମର ଅଫିସ୍ ପିଲା। ଯାହାର ଲାଷ୍ଟ ଏଜ୍ ମାନେ 30 ବର୍ଷ ଏଜ୍, ତାଙ୍କୁ ମଧ୍ୟ ବି ସେୟାର କରନ୍ତୁ। ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜବ୍ଟି ନୋଟିଫିକେସନ୍ ଯାହା ଅଛି ଏନ୍ ଡି ଏ ତରଫରୁ। ଠିକ୍ ଅଛି, ତ ଯଦି ଆପଣଙ୍କୁ କେଉଁ ବିଷୟରେ ରିଲେଟେଡ଼୍ ଦରକାର, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଯେ ଏମିତି ଗୋଟେ ଭିଡ଼ିଓ ଦରକାର, ଆ ବିଷୟରେ କୁହନ୍ତୁ ହେଲେ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ବାକି ରହିଲା ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।